ନାଇଁ, ଏଇଟା ଗୋଟେ ଭିନ୍ନ ଉପନିର୍ବାଚନ। ମୁଁ ଓଡ଼ିଶାରେ ଗୁଡ଼ିଏ ଉପନିର୍ବାଚନ ଦେଖିଛି। ସ୍ୱାଭାବିକ ଭାବରେ ବହୁତ ସମୟରେ ନିର୍ବାଚିତ ପ୍ରତିନିଧିମାନଙ୍କର ମୃତ୍ୟୁ ହେଲେ ଉପନିର୍ବାଚନ ହୋଇଥାଏ, ଏବଂ ଉପନିର୍ବାଚନର ଚରିତ୍ର ସବୁ ଜାଗାରେ ସମାନ। ଏଠି ଭିନ୍ନତା ହେଲା ଯେ ଅସ୍ୱାଭାବିକ ପରିସ୍ଥିତିରେ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ହତ୍ୟା ହେଲା, ଏବଂ ସେଇଟା ପୁଣି ପୁଲିସ ଗୁଳିରେ, ଯିଏ ତାଙ୍କର ସୁରକ୍ଷାର ଦାୟିତ୍ୱରେ ଥିଲେ ତାଙ୍କର ଗୁଳିରେ ତାଙ୍କର ହତ୍ୟା ହେଲା। ତେଣୁ ପୃଷ୍ଠଭୂମି ଭିନ୍ନ ଅଛି ନିର୍ବାଚନର, ଏବଂ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ଉପନିର୍ବାଚନରେ, ସେଇଟା ହେଲା ଯେ ନବ ଦାସକୁ ପୋଲିସ ଗୋପାଳ ଦାସ କାହିଁକି ମାରିଲା। ମୋତେ ଲାଗୁଛି ପୁରା ଉପନିର୍ବାଚନର ଭିତରେ ଯେତେ ଜାଗାକୁ ଆମେ ଯାଉଛୁ, ଉପନିର୍ବାଚନର କାରଣ ସେମାନେ ଖୋଜିବା ପାଇଁ ଚାହୁଁଛନ୍ତି ଯେ ନବ ଦାସକୁ ଗୋପାଳ ଦାସ କାହିଁକି ଗୁଳି କରି ହତ୍ୟା କଲା। ଇଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଇଲା ନାହିଁ। ଯେହେତୁ ଉପନିର୍ବାଚନ ହେଉଛି, ମୋତେ ଲାଗୁଛି ଏତେବେଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କାରଣ କହିନାହିଁ, ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇନାହିଁ। ଇଏ ହତ୍ୟା ପଛରେ ଷଡ଼ଯନ୍ତ୍ର କ'ଣ, ସେ ଦିଗରେ ଆଦୌ ତଦନ୍ତ ହେଉନାହିଁ। ଏବଂ ଲୋକଙ୍କ ମନରେ ଯେଉଁ ମୂଳ ପ୍ରଶ୍ନ, ପାଞ୍ଚଟା ପ୍ରସଙ୍ଗ ସହିତ ସେ ମୂଳ ପ୍ରସଙ୍ଗ ହେଲା ଯେ ନବ ଦାସର ହତ୍ୟା ଗୋପାଳ ଦାସ କାହିଁକି କଲା। ମୋତେ ଲାଗୁଛି ଯେ ସରକାର ଇଏ ପ୍ରଶ୍ନର ଉତ୍ତର ଧରିକରି ଆସିବା କଥା। ବାକି ଅନ୍ୟ ପ୍ରସଙ୍ଗର ତ ଉତ୍ତର ସେମାନେ ଦେବେ କି ନଦେବେ ମୁଁ ଜାଣିନାହିଁ, କିନ୍ତୁ ଭାରତବର୍ଷର ଏଇଟା ତୃତୀୟ ଘଟଣା ଯେ ଜଣେ ନିର୍ବାଚିତ ପ୍ରତିନିଧି, ଥରେ ପ୍ରଧାନମନ୍ତ୍ରୀଙ୍କର ହତ୍ୟା ହୋଇଥିଲା, ଥରେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କର ହତ୍ୟା ହୋଇଥିଲା, ଏବଂ ଭାରତବର୍ଷରେ ତୃତୀୟ ଘଟଣା ଯେ ସରକାରୀ ଦଳର ମନ୍ତ୍ରୀଙ୍କୁ ପୋଲିସ ଗୁଳିରେ ହତ୍ୟା ହେବାର। ତେଣୁ ଇଏ ପ୍ରଶ୍ନର ଉତ୍ତର ଯଦି ବିଜୁ ଜନତା ଦଳ ନଦେବ ଏବଂ ସରକାର ନଦେବେ, ମୋତେ ଲାଗୁଛି ଯେ ଇଏ ପ୍ରଶ୍ନ ହିଁ ଆଗାମୀ ଦିନର ଝାରସୁଡ଼ାର ଉପନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବ। ତେଣୁ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ସେ ପ୍ରଶ୍ନର ଉତ୍ତର ଦେବାର ନୈତିକ ଦାୟିତ୍ୱ ସରକାରଙ୍କର। ଏତେ ବଡ଼ ପ୍ରଶ୍ନ, ଏତେ ବଡ଼ ପ୍ରଶ୍ନର ଉତ୍ତର ଯଦି ସରକାର ନଦେବେ, ମୋତେ ଲାଗୁଛି ତାର ପ୍ରତିଫଳନ ଯେଉଁମାନେ ଭୋଟଦାତା ଭୋଟ ଦେବା ପାଇଁ ଆସିବେ, ତାର ଉତ୍ତର ସେମାନେ ଭୋଟ ମାଧ୍ୟମରେ ଦେବେ।